ଚୋରୀ ଲୁଟେରା ବିଜେଡି ବିଧାୟକ, ପୋଲ ଖୋଲିବା ପରେ ଅଡୁଆରେ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା, ଦୁର୍ନୀତି ମାମଲାରେ ବାଚସ୍ପତିଙ୍କ ମତ ଲୋଡ଼ିଲେ ଲୋକାୟୁକ୍ତ। ଚାଷୀଙ୍କ ନାଁରେ 3 କୋଟିରୁ ଅଧିକ ଲୁଟି ନେଇଛନ୍ତି ବିଜେଡି ବିଧାୟକ। ଚାଷୀଙ୍କ ନାଁରେ ଧାନ କଟା ମେସିନ ବିକି କୋଟି କୋଟି ଟଙ୍କାର ସବସିଡି ଲୁଟ। ପିସି ମଲ୍ଟ ଷ୍ଟପ୍ର ଧଜିଆ ଉଡ଼ାଇଲେ ଖୋଦ ଶାସକ ଦଳର ଏମ୍ଏଲ୍ଏ। ଯେତେ ଲୁଚାଇବାକୁ ଚେଷ୍ଟା କଲେ ବି ଲୁଚିଲାନି, ସାମ୍ନାକୁ ଆସିଲା ବିଜେଡି ବିଧାୟକଙ୍କ କେଳେଙ୍କାରୀ। ରେମୁଣା ବିଧାୟକ କିଭଳି ଗରିବ ଚାଷୀଙ୍କୁ ଲୁଟିଛନ୍ତି, ଇଏ ହେଉଛି ତାହାର ପ୍ରମାଣ। ଲୋକାୟୁକ୍ତଙ୍କ ନିକଟରେ ଦାଖଲ ହୋଇଥିବା ଇଏ ହେଉଛି ଭିଜିଲାନ୍ସ ତଦନ୍ତ ରିପୋର୍ଟ। କେମିତି ହୋଇଥିଲା ଦୁର୍ନୀତି? ନିଗମାନନ୍ଦ ଆସୋସିଏଟ୍ସରୁ ଚାଷୀଙ୍କୁ ବିକିଥିଲା ମିଛ ଧାନ କଟା ମେସିନ। ଏହା ମ୍ୟାନେଜିଂ ପାର୍ଟନର ହେଉଛନ୍ତି ରେମୁଣା ବିଜେଡି ବିଧାୟକ ସୁଧାଂଶୁ ପରିଡ଼ା। ଇଏ ପ୍ରଥମେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଏ ନିଗମାନନ୍ଦ ଆସୋସିଏଟ୍ସ, ଚାଷୀ ସେହି ଟଙ୍କାକୁ ପୁଣି ଫେରାଏ ନିଗମାନନ୍ଦ ଆକାଉଣ୍ଟକୁ। ଚାଷୀ ନାଁରେ ବିକ୍ରି ହୋଇଯାଏ ଧାନ କଟା ମେସିନ। ସରକାରୀ ଯୋଜନା ଅନୁସାରେ ଚାଷୀଙ୍କୁ ପ୍ରତି ଧାନ କଟା ମେସିନରେ ମିଳୁଥିଲା 6 ଲକ୍ଷ ଟଙ୍କାର ସବସିଡି। ଏମିତି ପ୍ରାୟ 300 ବିକ୍ରି କରିଛି ନିଗମାନନ୍ଦ ଆସୋସିଏଟ୍ସ। ମୋଟ 18 କୋଟି ସବସିଡିର ବଡ଼ ଘୋଟାଲାର ହୋଇଛି ଅଭିଯୋଗ। ଭିଜିଲାନ୍ସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି 73 ଚାଷୀଙ୍କୁ ଠକିଛି ସୁଧାଂଶୁ ପରିଡ଼ାଙ୍କ ସଂସ୍ଥା। ଏମାନଙ୍କ ସବସିଡି ଟଙ୍କା 2,25,78,000 ଯାଇଛି ନିଗମାନନ୍ଦ ଆକାଉଣ୍ଟକୁ। ସେହିଭଳି 97,51,000 ଟଙ୍କା ଯାଇଛି ନିଗମାନନ୍ଦ ଆସୋସିଏଟ୍ସ ଏଜେଣ୍ଟମାନଙ୍କ ପାଖକୁ। ଏମିତି ପାଖାପାଖି 3,22,00,000 ଟଙ୍କାର ସ୍କାମ୍। ମାମଲା ଲୋକାୟୁକ୍ତଙ୍କ ପାଖରେ ପହଞ୍ଚିବା ପରେ ଭିଜିଲାନ୍ସ ତଦନ୍ତ ରିପୋର୍ଟ ଦେଇଛି। ଏ ରିପୋର୍ଟ ଆଧାରରେ ବାଚସ୍ପତିଙ୍କ ମତ ଲୋଡ଼ିଛନ୍ତି ଲୋକାୟୁକ୍ତ। ଭିଜିଲାନ୍ସ ପାଖାପାଖି 73 ଗାଡ଼ିର 3.5 କୋଟି ଟଙ୍କାର ସ୍କାମ୍ ବାହାରିଛି। ପାଖାପାଖି 312 ଗାଡ଼ି ନିଗମାନନ୍ଦ ଏସୋସିଏଟ୍ ବିକିଛି। 312ରୁ 73 ଗଲେ ଆଉ ଯେତିକି ଗାଡ଼ି ରହିଲା ପାଖାପାଖି 19 କୋଟି ଟଙ୍କାର ସ୍କାମ୍ ବୋଲି ଆମେ ଯାହା ଆଶା ଆକଳନ କରୁଛୁ। ବିଜେଡ଼ିର ନାରା ଚାଷୀଙ୍କ ବଳ ବିଜୁ ଜନତା ଦଳ, ହେଲେ ରେମୁଣା ବିଧାୟକଙ୍କ କେଳେଙ୍କାରୀ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଏତେ ବଡ଼ ଦୁର୍ନୀତି ସମ୍ପର୍କରେ ଜାଣିନଥିଲା କି କୃଷି ବିଭାଗ? କ'ଣ ପଦକ୍ଷେପ ନେଇଥିଲା ବିଭାଗ? 2021ରୁ ଏ ଅଭିଯୋଗ ଆସିବା ପରେ ବି କାହିଁକି ଚୁପ୍ ବିଜେଡ଼ି? ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ ନ ହୋଇଥିଲେ ମାମଲା ଦବିଯାଇଥାନ୍ତା। ଗୋଟିଏ ପଟେ ରାଜ୍ୟରେ ଚାଷୀଙ୍କ ଆୟ ମାତ୍ର 5,100 ଟଙ୍କା, ଆଉ ଏପଟେ ଚାଷୀଙ୍କ ଆୟ ବଢ଼ାଇବା ପାଇଁ ଯୋଜନା ବାଟ ମରଣାରେ ବିଜେଡି ବିଧାୟକ। ଚାଷୀ ଲୁଟେରା ଅଭିଯୁକ୍ତଙ୍କ ବିରୁଦ୍ଧରେ ଦଳ ନେବ ତ ଆକ୍ସନ? ସତ୍ୟତା ତାର ଇନକ୍ୱାରି ହଉଛି, ତାର ଇନକ୍ୱାରି ରିପୋର୍ଟ ଲୋକାୟତରେ ଯେହେତୁ ବିଚାରଧୀନ ଅଛି, ଲୋକାୟତ ସେଟା ଫିଲ୍ କରିବ କ'ଣ, ଲୋକାୟତ ଯଦି ତାର ଫିଲ୍ କରିବ ସତ୍ୟତା ଅଛି ତାହେଲେ ସେ କେସ୍ ରେଜିଷ୍ଟ୍ରେସନ କରିବ। କିନ୍ତୁ ଭିଜିଲାନ୍ସ କିନ୍ତୁ ଦେଖିଛି ଯେ ଆପଣଙ୍କ ଆକାଉଣ୍ଟକୁ 4 କୋଟି ଟଙ୍କାର ମିସ୍ଆପ୍ରେସନ ହେଇକି ଆସିଛି ବୋଲି କ୍ରେଡିଟ୍ ହେଇଛି ଟଙ୍କା। ଭିଜିଲାନ୍ସ ଯଦି ତାର ଇନକ୍ୱାରି କରିଥିବ, ମୋତେ ତ ସେ ଦେଇନାହିଁ କିଛି ରିପୋର୍ଟ। ଚାଷୀଙ୍କୁ ପ୍ରତାରଣା, ଚାଷୀଙ୍କୁ ଧୋକା, କାଳିଆ ଯୋଜନାରେ 10,000 ଦେବେ କହି ଦେଉଛନ୍ତି ମାତ୍ର 4,000। ମାସିକ ଆୟରେ ଓଡ଼ିଶା ଚାଷୀ ତଳଆଡ଼ୁ ଦ୍ୱିତୀୟ। ବର୍ତ୍ତମାନ ସୁଦ୍ଧା 314 ବ୍ଲକକୁ ହୋଇପାରିଲାନି ସର୍ବନିମ୍ନ 35% ଜଳସେଚନ ସୁବିଧା। ପିଆଜ ମିଶନ ଫେଲ୍, ଆଳୁ ମିଶନ ବି ଫେଲ୍। ତା ଉପରେ ଚାଷୀ ଲୁଟେରା ସାଜିଛନ୍ତି ବିଜେଡି ବିଧାୟକ। ବାଲେଶ୍ୱରରୁ କ୍ୟାମେରା ପର୍ସନ ତାପସଙ୍କ ସହ ସଞ୍ଜୟ ମହାଲିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।